ଚିଲିକାରେ ଚଳିତ ବର୍ଷ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ସମଗ୍ର ଚିଲିକାରେ 196 ପ୍ରଜାତିର 11,32,200ଟି ପକ୍ଷୀଙ୍କ ସମାଗମ ହୋଇଛି। କେବଳ ପକ୍ଷୀ ଅଭୟାରଣ୍ୟ ନଳବଣରେ 106 ପ୍ରଜାତିର 3,97,587ଟି ପକ୍ଷୀ ଥିବା ସଦ୍ୟ ସମାପ୍ତ ପକ୍ଷୀ ଗଣନାରୁ ଜଣାପଡ଼ିଛି। ଗତବର୍ଷ ସମଗ୍ର ଚିଲିକାରେ 11,27,228ଟି ପକ୍ଷୀମାନଙ୍କର ସମାଗମ ହୋଇଥିବା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,43,236ଟି ପକ୍ଷୀଙ୍କ ସମାଗମ ହୋଇଥିଲା। ଗତବର୍ଷଠାରୁ ଚଳିତ ବର୍ଷ 54,361 ଅଧିକ ପକ୍ଷୀ ଆସିଛନ୍ତି। ସେଥିମଧ୍ୟରୁ 106 ପ୍ରଜାତିର 11,10,257ଟି ବିଦେଶୀ ପକ୍ଷୀ ଥିବା ବେଳେ 90 ପ୍ରଜାତିର 21,943ଟି ବିଦେଶୀ ପକ୍ଷୀ ଥିବା ଜଣାପଡ଼ିଛି। ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗଙ୍କ ସଂଖ୍ୟା 1800 ଥିବା ରିପୋର୍ଟରୁ ଜଣାପଡ଼ିଛି। 15.53 ବର୍ଗ କିଲୋମିଟର ପରିବ୍ୟାପ୍ତ ପକ୍ଷୀ ଅଭୟାରଣ୍ୟ ନଳବଣରେ ଚଳିତ ବର୍ଷ 106 ପ୍ରଜାତିର 3,97,586ଟି ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ଗତ 2024-25ରେ 3,43,236ଟି ସମାଗମ ହୋଇଥିଲା। ଅର୍ଥାତ୍ ନଳବଣକୁ ଗତବର୍ଷ ଅପେକ୍ଷା 4,972ଟି ଅଧିକ ପକ୍ଷୀ ସଂଖ୍ୟା ଜଣାପଡ଼ିଛି। ବାଲୁଗାଁ ବନ୍ୟପ୍ରାଣୀ ଅଧୀନସ୍ଥ 5ଟି ରେଞ୍ଜ ଚିଲିକା, ବାଲୁଗାଁ, ଟାଙ୍ଗୀ, ସାତପଡ଼ା ଓ ରମ୍ଭା ରେଞ୍ଜ ଅଞ୍ଚଳକୁ 22 ଜୋନ୍ରେ ବିଭକ୍ତ କରାଯାଇ ପକ୍ଷୀ ଗଣନା କରାଯାଇଥିଲା। 130 ଜନଗଣନାକାରୀ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ। ଭୁବନେଶ୍ୱରରୁ ସାହାଣ ମେଲା ଲାଇଭ୍।